ନା ଆମର ମୋର ରଣନୀତି ଚାଲିଛି। ଆଜି ସିଡୁଲକା ସିଡୁଲ ଟ୍ରାଇବ ଓବିସିର ମିଟିଂ ଚାଲିଛି। ରାଜୁ ଆସିଛନ୍ତି, ମାଇନରିଟି ଆସିଛି, କାଲି ଚେଲା ଆସିବେ। ଯୁବ କଂଗ୍ରେସ ସରିଲାଣି, ଛାତ୍ର କଂଗ୍ରେସ ସରିଲାଣି, ମହିଳା କଂଗ୍ରେସ ସରିଲାଣି, ଆମର ଚାଲିଛି। କିନ୍ତୁ ଅଲ୍ ଇଣ୍ଡିଆ କଂଗ୍ରେସ ପ୍ରେସିଡେଣ୍ଟ ଅନ୍ୟାୟ କରିଛନ୍ତି, ଓଡ଼ିଶା ପ୍ରତି ଘୋର ଅନ୍ୟାୟ କରିଛନ୍ତି, ଓଡ଼ିଶାକୁ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି। ଓଡ଼ିଶାର ଗୋଟେ ୱାର୍କିଂ କମିଟିର ସ୍ଥାନ ନାହିଁ, ଗୋଟେ ଏଡ଼େ ବଡ଼ ଷ୍ଟେଟ୍, ଦୁଃଖଦାୟକ ଘଟଣା। 10 ବର୍ଷ ହେଲା ୱାର୍କିଂ କମିଟିରେ କେହି ନାହାନ୍ତି ଓଡ଼ିଶାର। ନିନ୍ଦା ଲାଗୁଛି, ଲଜ୍ଜା ଲାଗୁଛି, ଲୋକମାନେ ଆମକୁ ଥଟ୍ଟା କରୁଛନ୍ତି, କାହିଁ ଓଡ଼ିଶା କଂଗ୍ରେସରେ ତୁମେ ଅଛ? ତୁମର ତ ଗୋଟେ ୱାର୍କିଂ କମିଟିରେ ତୁମର ସ୍ଥାନ ପାଉନି, ତୁମେ ଅଲ୍ ଇଣ୍ଡିଆ କଂଗ୍ରେସ ହେଗଡ଼େ କାହାକୁ ନିଯୁକ୍ତି ଦେଇନାହାନ୍ତି, କାହାକୁ ସିଲେକ୍ଟ କରିନାହାନ୍ତି। ଭକ୍ତ ଦାସ 30 ବର୍ଷ ହେଲା ରହିଲେଣି, ସେ ଗୋଟେ ଇନ୍ଭାଇଟେଡ୍ ଗେଷ୍ଟ, ସେଥିରେ କ'ଣ ଅଛି? ତାଙ୍କୁ ରଖାହେଇଛି ଅଭିନନ୍ଦନ, କିନ୍ତୁ କାହାକୁ ଗୋଟେ ନୂଆ ୱାର୍କିଂ କମିଟିରେ ଏପର୍ଯ୍ୟନ୍ତ ନିଆଗଲାନି। ବଡ଼ ଦୁଃଖଦାୟକ ଘଟଣା, ଆମେ ସମସ୍ତ ମର୍ମାହତ।